ଏବେ ଜଷ୍ଟ ଡ୍ୟୁଟିରୁ ଆସିକି ମାନେ ଆମ ଗାଁକୁ ଯାଇନି, ଗାଁ ପାଖାପାଖି ଅଛି। ଗୋଟେ ଛୋଟିଆ ପ୍ରାଙ୍କଟେ ହେବ ଘର ମାନେ ଲୋକଙ୍କ ସହିତ, ବାବା ବୋଉ ଘରେ ଯିଏ ଥିବେ, ଦିଦି ଆମ ବୁଢ଼ୀ ମା, ସେ ଗୋଟେ ଛୋଟ ପ୍ରାଙ୍କଟେ ହେବ। ଆଉ ସେ ପ୍ରାଙ୍କରେ ସାହାଯ୍ୟ କରିବା ପାଇଁ ଦାଦାଙ୍କ ପୁଅ ଡାକିଛି, ବୁଟୁନ ଆସୁଛି, ଆଉ ଜଣେ ଦାଦାଙ୍କ ପୁଅ ଜଣେ ଆସୁଛନ୍ତି ବିଭୁ, ଦୁଇ ଜଣ ଆସୁଛନ୍ତି ମୋତେ ହେଲ୍ପ କରିବେ ଟିକେ, କାରଣ ମୁଁ ଏକୁଟିଆ ରେଡ଼ି ହେଇପାରିବିନି, ତ ସେ ମୋତେ ଟିକେ ରେଡ଼ି କରାଇବେ। ଆଉ ଦେଖନ୍ତୁ କେମିତି କ'ଣ ଚାଲିଛି ପ୍ରାଙ୍କଟା, ତାଙ୍କ ରିଆକ୍ସନ୍ କେମିତି କ'ଣ ଦେଖିବା ଟିକେ। ଆଉ ଭାବୁଥିଲି କରିବିନି, କିନ୍ତୁ ଗୋଟେ କରିବାକୁ ପଡ଼ିବ ମୋତେ। ଆଉ ଦେଖିବା ପ୍ରାଙ୍କଟା କେମିତି କ'ଣ ହେଉଛି, ୱେଟ୍ କରନ୍ତୁ, ଦେଖିବା କେମିତି ଚାଲିଛି। ମାନେ ଫାଇନାଲ୍ ଆସିକି ପହଞ୍ଚିଲେ, 20 ମିନିଟ୍ ହେଲା ୱେଟ୍ କର, ତମେ ନା ଏବେ ଆସିକି ପହଞ୍ଚିଛ ଆଉ ନାଇଁ ରେ, 20 ମିନିଟ୍ ହେଲା ୱେଟ୍। ଠିକ ମୋଲୁଚିଲାଣି। ହଉ ଏତେ ଲେଟ୍ ଜଲ୍ଦି ଟିକେ କର। ହଁ ଖାଇବା ଦୋକାନ ବନ୍ଦ ସବୁ। ତାମାନେ ବର୍ତ୍ତମାନ ଚାଲିଛି ରେଡ଼ି, ମାନେ 2 ଜଣ ଡକେଇଥିଲି ମୋତେ ରେଡ଼ି କରୁଛନ୍ତି। ଏକା ପାରିଥିଲି, ରାତି ହେଲାଣି, ଦେଖାଯିବନି କିଛି, ଏଇଟା ସରେଇବୁନି, ପୁଣି ଆଣ୍ଠୁ ହାତ ପାଇଁ ଅଛି। କେତେ ରହିଲା? ହଁ ହାତ ପାଇଁ ରଖ ଟିକେ, କଞ୍ଜୁସି କରୁଛୁ ସିନା, 2ଟା ଆଣିଥାନ୍ତି ବ୍ୟାଣ୍ଡେଜ୍ କରିବୁ ତ ଭଲ କରିବୁ, ଟିକେ ଟିକେ ହବ ନା। ଆଉ ଏତେ ଗଣ୍ଠି ମାର ଠିକ୍ ସେ, ଅଲଗା ଯଦି ନ ହେଇଛି ଅଲଗା ଟିକେ ଭଲରେ ମାର, ଟିକେ ଉପରୁ ଖାଲି ଟିକେ ଛପେଇଦବା, ପୁରା ରକ୍ତ ଯାକ ଅଲଗା ନେଇକି ଆଇଛି। ଟିକେ ହାଲକି ମାରେ, ବେଶୀ ହେଲେ ଅସୁବିଧା ହେଇଯିବ, ଡାଉଟ୍ କରିଦେବେ। ବେଶ ରେଡି, ଓକେ ପୁରା। ମଝିରେ ଫାଡ଼ି ଦେଇଛି, ଖେଚିଦେଲୁ। ନାଇଁ ଭାଇ ଠିକ୍ ଅଛି, ଏବେ ଠିକ୍ ଅଛି। ତୁଲା ଦେ ଟିକେ, କେବଳ ମୁଣ୍ଡଟା କାପି, ଆଉ କିଛି ଦରକାର ନାହିଁ। ଗୋଡ଼ ବର୍ତ୍ତମାନ ରେଡ଼ି, ଆଉ ମୁଣ୍ଡର କେମିତି କ'ଣ କରିଛନ୍ତି ଯାଇ କହିପାରିବିନି। ଆଉ ଦେଖନ୍ତୁ ହାତରେ ବି ଖଣ୍ଡିଆ ହେଇଛି, ବାଲି ପାଇଁ ଲାଗିଛି, ପଙ୍କ କାଦୁଅ ଲାଗିଛି ବାଲିରେ। ଆଉ ଏଇ 2ଟା ଆର୍ଟିଷ୍ଟ, 2 ଜଣ ଆର୍ଟିଷ୍ଟ। ଆଉ ନାଇଁ ଜଣା ପଡୁନି, ଏଇଟା ଟିକେ ଗୋଡ଼ ବର୍ତ୍ତମାନ ରେଡ଼ି, ଆଉ ମୁଣ୍ଡର କେମିତି କ'ଣ କରିଛନ୍ତି ଯାଇ କହିପାରିବିନି। ଆଉ ଦେଖନ୍ତୁ ହାତରେ ବି ଖଣ୍ଡିଆ ହେଇଛି, ବାଲି ପାଇଁ ଲାଗିଛି, ପଙ୍କ କାଦୁଅ ଲାଗିଛି ବାଲିରେ। ଆଉ ଏଇ 2ଟା ଆର୍ଟିଷ୍ଟ, 2 ଜଣ ଆର୍ଟିଷ୍ଟ। ଆଉ ନାଇଁ ଜଣା ପଡୁନି, ଏଇଟା ଟିକେ ନାଇଁ ତୁ ଗୋଟେ କାଟା କରିଦେଉଛୁ, ଏଇଟା ଠିକ୍ ଅଛି। ତମେ ଯେମିତି ସାର୍ଟ ଫାଟି କାଦୁଅ, ବାଲି ଫେଲି ଧୂଳି ଫୁଳି ହେବ। ସାଙ୍ଗମାନେ ଇଏ 2 ଜଣ ଯେଉଁ ଆର୍ଟିଷ୍ଟ ଆସିଛନ୍ତି, ମୋତେ 6 ନମ୍ବର ମେଡ଼ିକାଲ ନେଇ ଜଣା ପଡ଼ିଲାଣି। ବର୍ତ୍ତମାନ ରେଡ଼ି, ଆଉ ମୁଣ୍ଡ ଏଇଠି ଫାଟିଛି, ଦେଖନ୍ତୁ ମୁଣ୍ଡ ଫାଟିଛି, ଆଣ୍ଠୁ ବି ଖଣ୍ଡିଆ ହେଇଛି, ଆଉ ହାତ ଦେଖିପାରୁଛ କେମିତି କାଦୁଅ ବୋଳା ହେଇଛି। ଆଉ ଯିବା ଦେଖିବା କର ରିଆକ୍ସନ୍ କେମିତି କ'ଣ ଆସନ୍ତୁ। ବୁଲିବାକୁ ଏଇଠି କେତେ ହେଲା ଇଏ ଫୋନ କରିଥିଲୁ, ତୁ ହେଲୁ ବାଗବାନ ହେଲୁ ବୋଲି କହିଲୁ, କହିଲା ବାଗବାନ ହେଇଛି ବୋଲି। କାନ୍ଦୁଛ
ମାଡ ହବ ଯେ କଣ କଣ ସେ ଜାଣିପାରୁନି କଣ ହେଇଛି ପୁଛି ଦେ ଟିକେ ନେ ପୁଛିଦେ ଟିକେ ନୁହଁ ମାରିବି ଧରିକି କରୁଛୁ ତାର ଯଦି କଣ ହବ କାନ୍ଦନା କାନ୍ଦନା ଘରେ ଏତେ କଷ୍ଟରେ ଇଏ ହେଇକିନା ପୁଣି ଆଉ ଥରେ ସେ ରୋଲ କାଢୁଛି ମୁଁ ମାରି କରିବିନି ଯେ ମତେ ଘୁର ବୁଟର ମାଟି ପୁରା ଏଇ ବଳିଛି ଆର ତାର ବଳିଛନ୍ତି ମାଟିଟା ଏଇଟା ହେଲା ସତରେ ଅଳତା ଏଇଟା ଅଳତା ଏଇଟା ଅଳତାଟା ଏଇଠି ଦିଦି ଧରିକି ଏମିତି କଣ ମିଛରେ ଗୋଟେ ରଙ୍ଗ ଦେଖଉଛୁ ଏଇନା ଆଉ ଥରେ କରିବୁନି ଭାଇ ଆଗ ବୋଉ ପଶିବାର ଥିଲା ବୋଉ ପଶିବାର ଥିଲା ନା କଣ ଏଇଟା ଅଳତାଟା ଏଇଟା ଆଉ କରିବୁ ଗାଲକୁ ଠୋକିନା ଦେଖାଯିବ ନା ଦେଖିଲୁ ମାମର କଣ ହେଇଛି ଦେଖିଲୁ ମାମର କଣ ହେଇଛି ହଁ ପରା ସେ ବୁଟୁଲୁ ଏମାନେ ଆଗରୁ ଜାଣିକି ରଙ୍ଗ ଦେଖଉଛନ୍ତି ତୁ ତ କାନ୍ଦୁନୁ ତ କାନ୍ଦୁନୁ ମୁଁ ହସୁଛି କଣ ମତେ ରକ୍ତ ବାହାରୁଛି କାନ୍ଦ ବନ୍ଦ କରେ କାନ୍ଦି ପକେଇଲା ଗୋଟେ ତୋର ତ ଲୁହ ବାହାରି ପିଲା ରେ ଦେଖ ଆଗ ଟିକେ ବାବା ପଶିଗଲେ ଭୁଲ ହେଇଗଲା ଆଉ କଣ ହେଲା କଣ ହଉ ହଉ କଣ ସିଏ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି ଆରେ ଅଳତା ଗୁରା ଏ ବୁଟନୁ ମୁଣ୍ଡରେ ଏଇଠି ଥୁଆଇଛି ବାଣି ବାଣି କେନ୍ଦ ନେଇଛି ଆରେ ଅଳତା ଗୁରା ଏ ବୁଟନୁ ମୁଣ୍ଡରେ ଏଇଠି ଥୁଆଇଛି ବାଣି ବାଣି କେନ୍ଦ ନେଇଛି କାମ କଣ ଦେଖୁଛୁ କଣ ରାତି ଯାଉଛି ମୋ ଜୀବନରେ 1,500 ଥର ଫୋନ କରୁନି ଦେଖୁନ କାନ୍ଦି ପକେଇଲା ମଜା କରୁଛ ଏଥିରେ କଣ ଥଟା ମଜା ମୁଁ ତୁଳା ତୁଳାଟା ଆଇନି ତୁଳା ତ ଦରକାର ହବ ହଁ ଧର ତୁଳା ଧର ପାଣି ପି ପାଣି ପି ପାଣି ପି ପାଣି ପି ତପ ଏଇଟା ଦୋକାନରେ ଦେଖି ଦେଖି ଆସ ଅସୁବିଧା ହେଇଗଲା ତପ କଣ ହେଇଛି କଣ ଦୌଡ଼ି ପଡିଛି
दे पानी देलु हां तो ठंडा हो गला ତା ଦିଅ ଭଲ ରହୁନି ତାକୁ ଆସିକି ଇଏ କରିବୁ ଦେବି ଧରି ଗଲେ ଫଟେଇ କରିବୁନି ଜମା ଆଉ କେତେବେଳେ ହେଲେ ସତରେ ବି ମିଛ ରହିବୁ ବାପା ମା ରହିବୁନି ଲୋକ ए हिरो आमर आइला बुटनु त बुलेट आसु बुटनु अरे अलदा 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 କରିବାକୁ ମୁଁ କହିନି ଆମ ଥରେ କରି ଆଇ ହେଇକିନା ଏତେ ଭଲ ଲାଗେ ଆଉ ଥରେ ତାକୁ ବୁଝି बाड़ा तारी बुझिसु बाड़ा ଇଏ କହିଦେଇକି ଆଇଲା କହିଲା କୋଉଠି ବାଘ ବାହାରିକି ପାଇଛି आमे जो गेड़िया आमे गेड़िया पली इलेक्ट्रिक आमे गेड़िया पली इलेक्ट्रिक ऑफिस पाखे ठिया की तो बनैलु तयारी करलु ବାହାକ ଦେଖେ ବାହା କରା ଦେଲା ए रेडी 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 ए रेडी आ कांद ना जा खाइबु कौन खाइबु को कला जाने हां कोने को ए अलदा ନାଇଁ ମୁଁ ସିଆଡୁ କିଣି ଏଇଟା କୁଆଡେ ଥିଲା ଭାଇ କିଣି ନାଇଁ ସିଏ ଆଣି ଯାଇଥିଲା ସିଏ ବେଶୀ ଆକ୍ସନ ଦେଖଉଛି ଆକୁ କିଏ ନେ ବେଶୀ ଆକ୍ସନ ଦେଖଉଛି ଆକୁ କିଏ ନେ देखा बहन तो मुँह देखा रही है देखा तो मुँह देखा रही है ଏଇଟା କାମ କରିବୁନି हाँ हाँ ମିଠ କଥା କହୁଛୁ किए कहला ମୁଁ ହେଲା ବାଲି ବୋଲି ଅଳତା ବୋଲି ଆଣିକି ଦେଖଉଛି मुझे अलता टे घर पे दरकार थिला तो टे किणी नहीं आइली अलता को तुड़ा कौन मन दुख होउची कौन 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 बाड़ू बाड़ा यही आ बुद्धि सब बाड़ा यही कही ନାଇଁ ଲୋ ମା बाड़ा बाड़ा ବୁଟୁନୁ ବୁଟୁନୁ को काम ଦେଖେଇଉଛି बाड़ू बाड़ा टे बाड़ा धरिकी छाड़ी बाड़े तू छाड़ तो बाड़े लिए बाड़ा बाड़ा गोड़े गोड़े बाड़ा गोड़े बाड़ा हाँ